ଆଜି ଆମେ ଶୁଣିବା ସଂକ୍ଷିପ୍ତ ଶିବ ପୁରାଣର ପବିତ୍ର କଥା। ଓମ୍ ନମଃ ଶିବାୟ। ବ୍ରହ୍ମା ଓ ବିଷ୍ଣୁଙ୍କ ସମକ୍ଷରେ ମହେଶ୍ୱରଙ୍କ ନିଜ ନିଷ୍କଳ ଓ ସକଳ ସ୍ୱରୂପର ପରିଚୟ ପ୍ରଦାନ ଏବଂ ଲିଙ୍ଗ ପୂଜନର ମହତ୍ତ୍ୱ ପ୍ରତିପାଦନ। ନନ୍ଦିକେଶ୍ୱର କହିଲେ, ତଦନନ୍ତର ବ୍ରହ୍ମା ଓ ବିଷ୍ଣୁ ଦୁହେଁ ଶିବଙ୍କୁ ପ୍ରଣାମ କରି କର ଯୋଡ଼ି ତାଙ୍କର ଡାହାଣ ଓ ବାମ ଭାଗରେ ନୀରବରେ ଛିଡ଼ା ହୋଇ ରହିଲେ। ତାପରେ ସେମାନେ ସେଠାରେ ସାକ୍ଷାତ୍ ପ୍ରକଟିତ ପୂଜନୀୟ ମହାଦେବଙ୍କୁ ଶ୍ରେଷ୍ଠ ଆସନରେ ବିରାଜମାନ କରାଇ ପବିତ୍ର ପୁରୁଷ ବସ୍ତୁ ତଥା ତାଙ୍କୁ ପୂଜା କଲେ। ଦୀର୍ଘକାଳ ପର୍ଯ୍ୟନ୍ତ ଅବିକୃତ ଭାବରେ କୁସ୍ଥିର ହୋଇ ରହିପାରୁଥିବା ବସ୍ତୁକୁ ପୁରୁଷ ବସ୍ତୁ କହନ୍ତି ଏବଂ ଅଳ୍ପକାୟ ସ୍ଥାୟୀ କ୍ଷଣଭଙ୍ଗୁର ବସ୍ତୁମାନ ପ୍ରାକୃତ ବସ୍ତୁ ନାମରେ ପରିଚିତ। ବସ୍ତୁର ଏହି ଦ୍ୱିବିଧ ଭେଦକୁ ଜାଣିବା ଉଚିତ। ହାର, ନୂପୁର, କେୟୁର, କିରଟୀ, ମଣିମୟ କୁଣ୍ଡଳ, ଯଜ୍ଞୋପବୀତ ଉତ୍ତରାୟ ବସ୍ତ୍ର, ପୁଷ୍ପମାଳା, ପଟ୍ଟବସ୍ତ୍ର, ହାର, ମୁଦ୍ରିକା, ପୁଷ୍ପ, ତମ୍ବୁଳ, କର୍ପୂର, ଚନ୍ଦନ ତଥା ଅଗୁରୁର ଅନୁଲୋପ, ଧୂପ, ଦୀପ, ଶ୍ୱେତଛତ୍ର, ବ୍ୟଜନ, ଧ୍ୱଜା, ଚାମର ଓ ଅନ୍ୟାନ୍ୟ ଦିବ୍ୟ ଉପହାର ଦ୍ୱାରା ତଥା ଯେଉଁ ବୈଭବମାନ ଓ ବୀଣାରୁ ଅତୀତ ଥିଲା, ତାହା କେବଳ ପଶୁପତିଙ୍କର ହିଁ ଯୋଗ୍ୟ ହୋଇଥିଲା ଏବଂ ଯେଉଁ ସବୁ ପୁସ୍ତକୁ ପଶୁ କଦାପି ପାଇ ନ ପାରିଥାନ୍ତି, ସେଥିରେ ସେ ଦୁହିଁ ତାଙ୍କର ସ୍ୱାମୀ ମହେଶ୍ୱରଙ୍କୁ ପୂଜନ କଲେ। ଯାହା କେବଳ ପଶୁପତିଙ୍କର ହିଁ ଯୋଗ୍ୟ ଥିଲା ଏବଂ ଯେଉଁ ସବୁ ବସ୍ତୁକୁ ପଶୁ କଦାପି ପାଇ ନ ପାରିଥାନ୍ତି, ସେଥିରେ ସେ ଦୁହିଁ ତାଙ୍କର ସ୍ୱାମୀ ମହେଶ୍ୱରଙ୍କୁ ପୂଜନ କଲେ। ସର୍ବପ୍ରଥମେ ସେଠାରେ ବ୍ରହ୍ମା ଓ ବିଷ୍ଣୁ ଭଗବାନ ଶିବଙ୍କୁ ପୂଜା କଲେ। ତେଣୁ ଏଥିରେ ପ୍ରସନ୍ନ ହୋଇ ଶିବ ଭକ୍ତିପୂର୍ବକ ବିନମ୍ର ଭାବରେ ସେଠାରେ ଦଣ୍ଡାୟମାନ ହୋଇଥିବା ସେହି ଦେବତା ଦୁହିଁଙ୍କ ମନ୍ଦ ମନ୍ଦ ହସି କହିଲେ। ମହେଶ୍ୱର କହିଲେ, ପୁତ୍ରମାନେ, ଆଜି ଦିନଟି ଅତି ମହାନ। ଆଜି ତୁମେମାନେ ମୋର ଯେଉଁ ପୂଜା କଲ, ତଦ୍ୱାରା ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ। ଏହି କାରଣରୁ ଏ ତିନୋଟି ପରମ ପବିତ୍ର ଓ ମହାନ ହେବେ। ଆଜିର ତିଥି ଶିବରାତ୍ରି ନାମରେ ବିଖ୍ୟାତ ହୋଇ ମୋ ପାଇଁ ପରମ ପ୍ରିୟ ହେବ। ଏହି ଦିନ ଯେ ମୋର ଲିଙ୍ଗ ଓ ମୂର୍ତ୍ତିର ପୂଜା କରିବ, ସେ ଜଗତର ସୃଷ୍ଟି ଓ ପାଳନ ଆଦି କାର୍ଯ୍ୟ ମଧ୍ୟ କରିପାରିବ। ଯେ ଶିବରାତ୍ରି ଦିନ ଅହୋରାତ୍ର ନିରାହାର ଏବଂ ଜିତେନ୍ଦ୍ରିୟ ରହି ନିଜ ସାମର୍ଥ୍ୟ ଅନୁସାରେ ନିଷ୍କପଟ ଭାବରେ ମୋର ଯଥୋଚିତ ପୂଜା କରିବ, ତାହାକୁ ଯେଉଁ ଫଳ ମିଳିବ, ଶୁଣ। ବର୍ଷେ ପର୍ଯ୍ୟନ୍ତ ନିରନ୍ତର ମୋତେ ପୂଜା କଲେ ଯେଉଁ ଫଳ ମିଳେ, ତାହା କେବଳ ଶିବରାତ୍ରି ଦିନ ମୋତେ ପୂଜା କରି ମନୁଷ୍ୟ ତତ୍କାଳ ପାଇପାରେ। ଯେପରି ପୂର୍ଣ୍ଣଚନ୍ଦ୍ର ଉଦୟ ହେବା ବେଳେ ସମୁଦ୍ର ବୃଦ୍ଧି ପାଇଥାଏ, ସେହିପରି ଶିବରାତ୍ରି ବିଧି ମୋର ଧର୍ମ ବୃତ୍ତାନ୍ତ ସମୟ ଅଟେ। ଏହି ତିଥିରେ ମୋର ସ୍ଥାପନା ଆଦି ସମ୍ବନ୍ଧୀୟ ମଙ୍ଗଳମୟ ଉତ୍ସବ ହେବା ଉଚିତ। ପ୍ରଥମେ ମୁଁ ଯେବେ ଜ୍ୟୋତିର୍ମୟ ସ୍ତମ୍ଭ ରୂପରେ ପ୍ରକଟ ହୋଇଥିଲି, ତାହା ଥିଲା ମାର୍ଗଶିର ମାସର ଆର୍ଦ୍ରା ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମା ବା ପ୍ରତିପଦା। ମାର୍ଗଶିର ମାସରେ ଆର୍ଦ୍ରା ନକ୍ଷତ୍ର ପଡ଼ିଲେ ଯେଉଁ ମନୁଷ୍ୟ ପାର୍ବତୀଙ୍କ ସମେତ ମୋତେ ଦର୍ଶନ କରେ ଅଥବା ମୋ ମୂର୍ତ୍ତି ବା ମୋ ଲିଙ୍ଗର ଦର୍ଶନ କରେ, ସେ ମୋ ପାଇଁ କୀର୍ତ୍ତିକେୟ ଠାରୁ ବି ଅଧିକ ପ୍ରିୟ। ସେହି ଶୁଭ ଦିନରେ ମୋତେ ଦର୍ଶନ ମାତ୍ରେ ପୂର୍ଣ୍ଣ ଫଳ ପ୍ରାପ୍ତ ହୁଏ। ଯଦି ଦର୍ଶନ ସହିତ ମୋର ପୂଜା କରାଯାଏ, ତେବେ ତାହାର ଏତେ ଫଳ ହୁଏ ଯେ ତାହା ମୁଖରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ମୁଁ ଲିଙ୍ଗ ରୂପରେ ପ୍ରକଟ ହୋଇ ବହୁତ ବଡ଼ ହୋଇଯାଇଥିଲି। ତେଣୁ ଏହି ଭୂଭାଗ ଲିଙ୍ଗସ୍ଥାନ ନାମରେ ପ୍ରସିଦ୍ଧ ହେଲା। ଜଗତର ଲୋକେ ଏହାକୁ ଯେପରି ଦର୍ଶନ ଓ ପୂଜନ କରିପାରିବେ, ସେହି ଦୃଷ୍ଟିରୁ ଏ ଅନାଦି ଓ ଅନନ୍ତ ଜ୍ୟୋତିସ୍ତମ୍ଭ ଅଥବା ଜ୍ୟୋତିର୍ମୟୀ ଲିଙ୍ଗ ଅତ୍ୟନ୍ତ ଛୋଟ ହୋଇଯିବ। ଏହି ଲିଙ୍ଗ ସବୁ ପ୍ରକାର ଭୋଗ ସୁଲଭ କରାଇବାର ତଥା ଭୋଗ ଓ ମୋକ୍ଷର ଏକମାତ୍ର ସାଧନ ଅଟେ। ଏହାକୁ ଦର୍ଶନ, ସ୍ପର୍ଶ ଓ ଧ୍ୟାନ କଲେ ପ୍ରାଣୀଙ୍କର ଜନ୍ମ ମୃତ୍ୟୁର କଷ୍ଟ ବିନିଷ୍ଟ ହୋଇଯିବ। ଅଗ୍ନିର ପାହାଡ଼ ପରି ଏ ଯେଉଁ ଶିବଲିଙ୍ଗ ଏଠାରେ ପ୍ରକଟ ହୋଇଛି, ଏହି କାରଣରୁ ସେହି ସ୍ଥାନ ଅରୁଣାଞ୍ଚଳ ନାମରେ ପ୍ରସିଦ୍ଧ ହେବ। ଏଠାରେ ଅନେକ ପ୍ରକାର ବଡ଼ ବଡ଼ ତୀର୍ଥ ପ୍ରକଟ ହେବ। ଏହି ସ୍ଥାନରେ ନିବାସ କଲେ ବା ମୃତ୍ୟୁବରଣ କଲେ ଜୀବଙ୍କର ମୋକ୍ଷ ମଧ୍ୟ ହୋଇଯିବ। ମୋର ଦୁଇଟି ରୂପ ରହିଛି, ସକଳ ଓ ନିଷ୍କଳ। ଅନ୍ୟ କାହାରି ଏପରି ରୂପ ନାହିଁ। ପ୍ରଥମେ ମୁଁ ସ୍ତମ୍ଭ ରୂପରେ ପ୍ରକଟ ହେଲି, ତାପରେ ନିଜର ସାକ୍ଷାତ୍ ସ୍ୱରୂପରେ ପ୍ରକଟ ହେଲି। ବ୍ରହ୍ମଭାବ ମୋର ନିଷ୍କଳ ରୂପ ଏବଂ ମହେଶ୍ୱର ଭାବ ମୋର ସକଳ ରୂପ। ଏହି ଦୁଇଟି ଯାକ ମୋର ସିଦ୍ଧି ରୂପ। ମୁଁ ହିଁ ପରଂବ୍ରହ୍ମ ପରମାତ୍ମା। ସକଳ ଓ ଅକଳ ମୋର ହିଁ ସ୍ୱରୂପ। ବ୍ରହ୍ମ ରୂପେ ହେବା ହେତୁ ମୁଁ ଈଶ୍ୱର ମଧ୍ୟ ଅଟେ। ଜୀବଙ୍କ ଉପରେ ଅନୁଗ୍ରାହିତ କରିବା ମୋର କାର୍ଯ୍ୟ। ହେ ବ୍ରହ୍ମା, ହେ କେଶବ, ମୁଁ ସବୁଠାରୁ ବୃହତ୍ ଓ ଜଗତର ବୃଦ୍ଧିକାରକ ହୋଇଥିବା ହେତୁ ବ୍ରହ୍ମ ପରିବାଚ୍ୟ ହୁଏ। ସର୍ବତ୍ର ସମଭାବରେ ସ୍ଥିତ ଓ ବ୍ୟାପକ ହୋଇଥିବା କାରଣରୁ ମୁଁ ହିଁ ସମସ୍ତଙ୍କ ଆତ୍ମା। ସ୍ୱର୍ଗଠାରୁ ଆରମ୍ଭ କରି ଅନୁଗ୍ରହ ପର୍ଯ୍ୟନ୍ତ ଜଗତ ସମ୍ବନ୍ଧୀୟ ଯେଉଁ 5ଟି କୃତ୍ୟ ରହିଛି, ତାହା ସଦା ମୋର କୃତ୍ୟ। ମୋ ଛଡ଼ା ଆଉ କାହାର ନୁହେଁ, କାରଣ ମୁଁ ହିଁ ସମସ୍ତଙ୍କ ଈଶ୍ୱର। ମୋର ବ୍ରହ୍ମରୂପତାର ବୋଧ କରାଇବା ପାଇଁ ପ୍ରଥମେ ନିଷ୍କଳ ଲିଙ୍ଗ ପ୍ରକଟ ହୋଇଥିଲା।
ତାପରେ ଅଜ୍ଞାତ ଈଶ୍ୱରଙ୍କ ସାକ୍ଷାତକାର କରାଇବା ନିମନ୍ତେ ମୁଁ ସାକ୍ଷାତ ଜଗଦୀଶ୍ୱର ସକଳ ରୂପରେ ଅବିଲମ୍ବେ ପ୍ରକଟ ହୋଇଗଲି। ତେଣୁ ମୋଠାରେ ଯେଉଁ ଈଶ୍ୱତ ଅଛି ତାହାକୁ ହିଁ ମୋର ସକଳ ରୂପ ବୋଲି ବୁଝିବା ଉଚିତ ଏବଂ ଏହି ନିଷ୍କଳ ସ୍ତମ୍ଭ ମୋର ବ୍ରହ୍ମ ରୂପରେ ବୋଧ କରାଇଥାଏ। ଏହା ମୋର ଲିଙ୍ଗ ଅଟେ। ତୁମେ ଦୁହେଁ ଏଠାରେ ରହି ପ୍ରତିଦିନ ଏହାକୁ ପୂଜା କର ଏବଂ ଏହା ମୋର ସମୀପ୍ୟ ପ୍ରାପ୍ତି କରାଇଥାଏ। ଲିଙ୍ଗ ଓ ଲିଙ୍ଗି ମଧ୍ୟରେ ନିତ୍ୟ ଅଭେଦ ରହିଥିବା କାରଣରୁ ମୋର ଏହି ଲିଙ୍ଗକୁ ମହତ୍ ପୁରୁଷମାନେ ମଧ୍ୟ ପୂଜା କରିବା ଉଚିତ। ମୋର ଗୋଟିଏ ଲିଙ୍ଗ ସ୍ଥାପନ କରିବାର ଫଳସ୍ୱରୂପ ଉପାସକକୁ ମୋର ସମାନତା ପ୍ରାପ୍ତ ହୋଇଯାଏ। ଯଦି ଗୋଟିଏ ପରେ ଆଉ ଗୋଟିଏ ଶିବଲିଙ୍ଗ ସ୍ଥାପନ କରିଦିଆଯାଏ ତେବେ ତ ଉପାସକକୁ ମୋ ସହିତ ଏକତ୍ୱ ପ୍ରାପ୍ତ ହୋଇଯାଏ। ପ୍ରଧାନତଃ ଶିବଲିଙ୍ଗ ହିଁ ସ୍ଥାପନ କରିବା ଉଚିତ। ମୂର୍ତ୍ତି ସ୍ଥାପନ ତାଠାରୁ ଗୌଣ ଅଟେ। ଯଦି ଶିବଲିଙ୍ଗ ନାହିଁ ତେବେ ଚତୁର୍ଦ୍ଦିଗ ମୂର୍ତ୍ତିମୟ ହୋଇଥିଲେ ମଧ୍ୟ ସେ ସ୍ଥାନ କ୍ଷେତ୍ର ବୋଲାଏ ନାହିଁ। 9ମ ଅଧ୍ୟାୟ ସମାପ୍ତ ହୋଇଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।